ସାଧାରଣ ନିର୍ବାଚନ 2024 ଆଜି ଚତୁର୍ଥ ତଥା ଅନ୍ତିମ ପାଳିରେ ଭୋଟ ଗ୍ରହଣ କରାଯାଉଛି। ବାସୁଦେବପୁର ବିଧାନସଭା ମଣ୍ଡଳୀର 256ଟି ବୁଥରେ ଭୋଟର ଲମ୍ବା ଧାଡ଼ି ଲଗାଇ ସକାଳୁ ସକାଳୁ ନିଜର ମତଦାନ ସାବ୍ୟସ୍ତ କରିବାକୁ ଆସିଯାଇଛନ୍ତି। ଧାଡ଼ି ଧାଡ଼ିରେ ଭୋଟରମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବାକୁ ଆସିଛନ୍ତି। କିଛି ସାଧାରଣ ଭୋଟର ଅଛନ୍ତି, ଭୋଟରଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ? ଭୋଟ ଦେଉଛନ୍ତି, ଯାହାକୁ ଭୋଟ ଦେବେ ସାଧାରଣ ଲୋକଙ୍କୁ ମାନେ ପାଖକୁ ସେ କ୍ଷମତା ଆସିଛି ଭୋଟ ଦେବା ପାଇଁ, କେମିତି ପ୍ରାର୍ଥୀ ଚାହୁଁଛନ୍ତି? ଯିଏ ସମାଜ ଚଳେଇ ପାରିବ, ଯିଏ କିଛି କରିପାରିବ, ସେଇ ଲୋକକୁ ଆମେ ମତଦାନ ଇଏ କରିବୁ। ସେତିକି ଆଶାବାଦୀ ଅଛନ୍ତି, ଯାହାକୁ ଆମେ ବାଛିବା, ଯାହାକୁ ନିର୍ବାଚିତ କରିବା, ସେ ଆମ ଦୁଃଖ ସମସ୍ୟା ଦୂର କରିପାରିବ? ଆଜ୍ଞା, ସେଇଥିପାଇଁ ତ ଆମେ ମତଦାନକୁ ଆମେ ଓହ୍ଲେଇ ଆସିଛୁ, ଯାହାଫଳରେ ଆମେ ଯାହାକୁ ଚାହୁଁଛୁ ଆମେ ସେଇଆକୁ ଇଏ କରିବୁ। ନିଶ୍ଚିତ ଭାବରେ 5 ବର୍ଷର ଥରେ ସାଧାରଣ ଲୋକଙ୍କ ପାଖରେ ଗୋଟେ କ୍ଷମତା ଆସୁଛି ମଉସା ଭୋଟ ଦେବା ପାଇଁ। ଭୋଟ ହେଉଛି ସାଧାରଣ ଲୋକର ଅଧିକାର। କେମିତି ପ୍ରାର୍ଥୀ ଚାହୁଁଛନ୍ତି, କ'ଣ ଆଶା ରଖିକି ଭୋଟ ଦେଉଛନ୍ତି? ଆମର ମନ କଥା ମନ ଅଛି ସାର୍, ଏବେ କାହାକୁ ସିଦ୍ଧାନ୍ତ କରିବୁ ସେଇଠି। ଆଉ ଯାହାକୁ ଭୋଟ ଦେବେ ମନେ ମନେ ପ୍ରାର୍ଥୀ ବାଛି ସାରିଛନ୍ତି, ନିଶ୍ଚିତ ଭାବରେ ଭୋଟ ଦେବେ। ସାଧାରଣ ଲୋକଙ୍କ ପାଖରେ ସେ ଅଧିକାର ଆସିଛି ଗୋଟେ ଭୋଟ ଦେଇକି ଗୋଟେ ରାଷ୍ଟ୍ର ନିର୍ମାଣ କରିବାରେ। ଯାହାକୁ ଭୋଟ ଦେବେ ସେତିକି ଆଶାବାଦୀ ଅଛନ୍ତି ଆପଣ ଅଞ୍ଚଳ ସେଠି ସମସ୍ୟା ଦୂର ବି ତ ହେଇପାରିବ? ହବ ହବ ହବ, ସେ ତ ଆଶା କରି ବାଛିଛୁ, ସେଇଟା ହେଇପାରେ। କେତେ ସମୟ ହେଲା ଲାଇନ୍ରେ ଛିଡ଼ା ହେଲେଣି, କ'ଣ କହିବେ? କେତେ ସମୟ ହେଲା ଲାଇନ୍ ଛିଡ଼ା ହେଲେଣି? ଯେଉଁ ବ୍ୟବସ୍ଥା ଆଜି ଭୋଟର ବ୍ୟବସ୍ଥା କେମିତି କ'ଣ ଚାଲିଛି? ନା, ଠିକ୍ ଚାଲିଛି, ଲାଇନ୍ରେ ଅଛି। ଆଉ ଲାଇନ୍ରେ ଅଛି, ଠିକ୍ ଚାଲିଛି। ଚାଲିଛି, କିଛି ନାହିଁ। 5 ବର୍ଷର ଥରେ ଭୋଟ ଦେଉଛନ୍ତି, ଗୋଟେ ନେତା ବାଛିବାର ଅଧିକାର ଗୋଟେ ସାଧାରଣ ଲୋକକୁ ଆସିଛି, କୋଉ ଭଳିଆ ନେତା ଚାହୁଁଛନ୍ତି? ଯିଏ ଆମର ସୁଖ ଅସୁବିଧା ହେଇପାରିବ, ପ୍ଲସ୍ ଆମର ମାନେ ଅଞ୍ଚଳର ପ୍ରଗତି ନେଇପାରିବ, ସେଇମାନଙ୍କୁ ଦେଖି ଦମୁ। ଆଉ ନିଶ୍ଚିତ ଭାବରେ ସାଧାରଣ ଭୋଟର ପାଖରେ ସେ କ୍ଷମତା ଆସି ବହୁତ ଦୂରରୁ ଆସିଛନ୍ତି, ବାସୁଦେବପୁର ରୁହନ୍ତି, ଭୋଟ ଦେବା ପାଇଁ କେବଳ ଆସିଛନ୍ତି। କେମିତି ପ୍ରାର୍ଥୀ ଚାହୁଁଛନ୍ତି? ଯିଏ ବାସୁଦେବପୁରର ଉନ୍ନତି କରିବ ତାକୁ ଆମେ ମନେ ମନେ ବାଛିଛୁ, ତାକୁ ହିଁ ଭୋଟ ଦେବା। ଆଉ ବିଗତ ଦିନରେ ଆମେ ବହୁତ ଥର ଭୋଟ ଦେଲେଣି, ବହୁତ ନେତାକୁ ବାଛିଲେଣି, ଆମ ଅଞ୍ଚଳର କେତେ ଦୂର ସମସ୍ୟାର ସମାଧାନ ହେଇପାରୁଛି? ସମସ୍ୟା ତ ସବୁବେଳେ ରହିଛି, ଆଉ ସମାଧାନ ତାର ସବୁବେଳେ ବି ବାଛିବା ଦରକାର। ବିଭିନ୍ନ ପ୍ରକାର ସମସ୍ୟା ଅଛି, ସମାଧାନ ବି ହେଇଛି ଆଗରୁ, ତ ଆଗକୁ ଆହୁରି କେମିତି ପ୍ରୋଗ୍ରେସ୍ କରିବ କଣ୍ଟ୍ରି ସହିତ, ତ ସେଇ ଅନୁସାରେ ଦେଖିକି ଆମେ ଦେବା ଆଉ ଭୋଟ। ଆଉ ସରକାରଙ୍କ ପକ୍ଷରୁ ଭୋଟ ଦାନର ଯେଉଁ ବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା ହେଉ, ଛାଇର ବ୍ୟବସ୍ଥା ହେଉ, ଫ୍ୟାନ୍ର ବ୍ୟବସ୍ଥା ହେଉ, କେତେ ପ୍ରକାର ସୁବିଧା ଦେଖୁଛନ୍ତି, ବ୍ୟବସ୍ଥା କେମିତି ଚାଲିଛି? ପାଗ ତ ଠିକ୍ ଅଛି, ସବୁ ଠିକ୍ଠାକ୍ ଲାଗିଛି, ଫ୍ୟାନ୍ ଲାଗିଛି, ଟେଣ୍ଟ ହେଇଛି, ଲାଇନ୍ ବି ଠିକ୍ଠାକ୍ ଚାଲିଛି, ଶୃଙ୍ଖଳା ଚାଲିଛି, ଭଲ ଚାଲିଛି। ଆଉ ଲୋକମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବାକୁ ଆସିଛନ୍ତି। ଗୋଟେ ସାଧାରଣ ଲୋକ ପାଖକୁ ସେ କ୍ଷମତା ଆସିଛି 5 ବର୍ଷର ଥରେ ନିଜ ମନ ପସନ୍ଦର ପ୍ରାର୍ଥୀ ବାଛିବା ପାଇଁ। ବାସୁଦେବପୁର, କିରିଟ ଦାସ, ଉତ୍କଳ ସମାଚାର।